ଜୟ ସାଙ୍ଗମାନେ, ଆଜି ଆମେ ପଢ଼ିବା ଚିଲିକାର ସାୟନ୍ତନ ଦୃଶ୍ୟର ପାର୍ଟ 3। ଆମର ସରିନଥିଲେ, ଆଉ କିଛି ଯେତିକି ରହିଯାଇଥିଲା ସେଗୁଡ଼ାକ ଚାଲନ୍ତୁ ଆଲୋଚନା କରିବା। ଚାଲନ୍ତୁ, କିଛି ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆଲୋଚନା କରିବା। ତ କିଛି ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିକ୍ଷା ଉଠେ ପଡ଼େ ଘନ ଘନ। କ'ଣ ନା ଦୁଃଖୀର ମନର ଆଶାର ଉତ୍ଥାନ ପତନ ସହିତ, ଉଠିବା ପଡ଼ିବା ସହିତ ଶିଖାର ଯେଉଁ ମଶାଲର ଶିଖାର ଉଠିବା ପଡ଼ିବାକୁ ତୁଳନା କରାଯାଇଛି, ବା ତାକୁ ସେ ଯେଉଁ ଘନ ଘନ ବାର ବାର ପଡ଼ୁଛି ଉଠୁଛି ପଡ଼ୁଛି, ତାକୁ ତୁଳନା କରାଯାଇଅଛି। ନିଶାଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। କ'ଣ ନା ନିଶାଗମେ, ରାତିର ଆଗମନରେ କ'ଣ ନା ଲୋକର ଲୋକମାନଙ୍କର କୋଳାହଳ, ଯେଉଁ ସମସ୍ତଙ୍କର କଥାବାର୍ତ୍ତାର ସ୍ୱର, ତ ଲୋକଙ୍କର କୋଳାହଳ ସେଗୁଡ଼ାକ, ତ ସେଇ ଲୋକର କୋଳାହଳ ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଅବନୀ ବା ଏଇ ପୃଥିବୀ ବା ପବନ ନିଶ୍ଚଳ ହେଉଛି, ଏଇ ଲୋକଙ୍କର କୋଳାହଳ ଠାରୁ ମୁକ୍ତ ହେଇଯାଉଅଛି। ତ ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦେଶେ ଯେନେ ପାରଦ ଧୂତ। କ'ଣ ନା ଜଳ, ସ୍ଥଳ ଆଉ ନଭ, ଆକାଶ ମାର୍ଗ, ସେଟା ସବୁ ଜ୍ୟୋତ୍ସ୍ନା ପରିପ୍ଲୁତ। ଜ୍ୟୋତ୍ସ୍ନା ହେଉଛି ଚନ୍ଦ୍ର, ଚନ୍ଦ୍ର କିରଣରେ ପୁରା ପରିପ୍ଲୁତ ହେଇକି ଉବୁଟୁବୁ ହେଉଛି। ତ ତାପରେ ଦେଇଛି ସୃଷ୍ଟି ଦିଶେ ଯେନେ ପାରଦ ଧୂତ। ସୃଷ୍ଟି କ'ଣ ଦେଖାଉଛି ନା ପାରଦରେ ଧୋଇ ହେଲା ଭଳି ଦେଖାଉଛି। ଆପଣ ତ ପାରଦ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପାରଦ ଦେଖିବାକୁ ପୁରା ସଫା ଧଳା, ସେଥିପାଇଁ ପାରଦ ଭଳିଆ ସେ ଦେଖାଯାଏ ଅଛି। ତ ପ୍ରତିବିମ୍ବ ଆଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ'ଣ ନା ପ୍ରତିବିମ୍ବ ଦେଖାଉଛି କାହାର ନା ଦ୍ୱୀପ ଶୈଳୀମାନଙ୍କର ପ୍ରତିବିମ୍ବ ଦେଖାଯାଉଛି, ପର୍ବତ ପାହାଡ଼ମାନଙ୍କର। ଏବଂ ଦ୍ୱୀପ ତ ଆପଣ ଜାଣିଥିବେ ଯେ ଚାରିଆଡ଼େ ପାଣି, ମଝିରେ ଗୋଟିଏ ଭଲ ଗୋଟେ ସ୍ଥାନକୁ କ'ଣ କୁହାଯାଏ? ଶୁଖିଲା ସ୍ଥାନକୁ କୁହାଯାଏ ଦ୍ୱୀପ। ତ ତାପରେ ଦେଇଛି ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ହ୍ରଦର ଅନ୍ତଃସ୍ଥଳରେ ବା ଅନ୍ତଃଭାଗରେ ବା ତଳି ଭାଗରେ ଦେଖାଯାଏ, ଏହାର ପ୍ରତିବିମ୍ବ ପ୍ରତିବିମ୍ବିତ ହୋଇ ଦେଖାଯାଏ। ତାପରେ ଦେଇଛି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାନ ଭାସି ଦିଶନ୍ତି ବିଦଶ ସରି ବିଶଦ ଗିରିବନ ନାସି। କ'ଣ ନା କ୍ଷୀରୋଦ ସୋଦର, ପୁରା କ୍ଷୀର ଯେପରି ଧଳା ଦେଖାଯାଏ ସେଇଭଳିଆ ପୁରା ଧଳା ଦେଖାଯାଉଛି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି, ବା ଜ୍ୟୋତ୍ସ୍ନାରେ ଚନ୍ଦ୍ରକିରଣରେ ଉବୁଟୁବୁ ହୋଇକି ପୁରା ବନ ଗିରି ପର୍ବତ ସବୁ ଗୁଡ଼ିକ ଦେଖାଯାଉଛି। ତାପରେ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। କ'ଣ ନା ସ୍ନିଗ୍ଧ ତରୁପତ୍ରେ, ସ୍ନିଗ୍ଧ ତରୁ ବା ଗଛମାନଙ୍କର ପତ୍ରରେ ମସୃଣ, ଆଉ ତାପରେ କ'ଣ ନା ମସୃଣ ଉପଳେ ମାନେ ବାଲିଗରଡ଼ା ପଥର ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। କ'ଣ ନା ଜ୍ୟୋତ୍ସ୍ନା ବା ଚନ୍ଦ୍ର, ଚନ୍ଦ୍ରକିରଣ ସେଇଗୁଡ଼ାକ ଠାରେ ଜକ ଜକ ହୋଇ ପ୍ରତିଫଳନ କରେ ବା ପ୍ରତିଫଳିତ ହୁଏ। ତାପରେ ଦେଇ ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। କ'ଣ ନା ସର୍ପେ, ସାପ ଭଳିଆ ଦେଖାଯାଉଛି ସେଗୁଡ଼ାକ। ଚନ୍ଦ୍ରଚୂଡ଼ ହେଉଛନ୍ତି ଶିବ, ଶିବଙ୍କ ଶରୀର ପରି ଦେଖାଯାଉଛି ଯେପରି, ସେପରି କ'ଣ ଦେଖାଯାଉଛି ନା ବନ ଗୁଡ଼ିକ ଅଧା ଦେଖାଯାଉଛି ଭଲସେ କ୍ଲିଅର ଦେଖାଯାଉଛି, ତାପରେ ଅଧା ଛାଇ ଦେଖାଯାଉଛି। ସେଇ ତାହା ସହିତ କାହାକୁ ତୁଳନା କରାଯାଇଛି ନା ଚନ୍ଦ୍ରଚୂଡ଼ ବା ଶିବଙ୍କ ସହିତ ତାକୁ ତୁଳନା କରାଯାଇଅଛି। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ବନସ୍ଥଳୀ ଗୁଡ଼ିକ ଛାୟା ଆଉ ଆଲୋକ ମିଶ୍ରିତ ହୋଇକି ପଡ଼ୁଛି, ଚନ୍ଦ୍ର ଆଲୋକ। ପ୍ରଶାନ୍ତ ନୀରବ ଗିରି ବର୍ଣ୍ଣନାସୀ, ନାହିଁ ଏଥି ନର ଚହଳ ଲେଶ। କ'ଣ ନା ପ୍ରଶାନ୍ତ ନୀରବ, ଏଠି ନୀରବ ହେଇଯାଉଛି, ଅବନୀ ନୀରବ ହେଇଯାଉଛି, ବା ଗିରି ବନଦେଶ, ଏଇ ଗିରି ବା ଏଇ ପାହାଡ଼ ପର୍ବତରେ ବନ ବଣ ଜଙ୍ଗଲର ଦେଶଟି କ'ଣ ହେଉଛି ନା ଏଠି ନରମାନଙ୍କର ବା ଲୋକମାନଙ୍କର ଚହଳ ନାହିଁ, ସେଠି କାହାର କଥାବାର୍ତ୍ତା କି କୌଣସି ଜିନିଷ ଶୁଭୁ ବା ଶୁଭା ଯାଉ ନାହିଁ। ଦୂର ଝରନାଦ ଝିଙ୍କାର ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। କ'ଣ ନା ଦୂରର ଦୂର ଇଏର ଝରନାଦ ଗୁଡ଼ିକ, ଝରଣାର ନାଦ, ଝିଙ୍କାରି ଝଙ୍କାରର, ଆଉ କ'ଣ ନା ଝିଙ୍କାରିର ଝଙ୍କାର ଶବ୍ଦ ନିଶିଥିନି ପ୍ରଭାବକୁ ବା ରାତିର ପ୍ରଭାବକୁ ପ୍ରଚାର କରେ। ଝିଙ୍କାରି ହେଉଛି ଏକ କୀଟ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। କ'ଣ ନା କଳି, ଏ ଯେଉଁ କଳି ଯୁଗରେ ଆମେ ଅଛନ୍ତି, ଏହାର ଉପଦ୍ରବରେ କ'ଣ ନା ଲୋକାଳୟ ଗୁଡ଼ିକ ବା ଲୋକମାନଙ୍କର ଆଳୟ ବା ଲୋକଙ୍କର ଘର ଗୁଡ଼ିକ ରେ କ'ଣ ନା ଶାନ୍ତି ଏଇ ରାତିରେ କ'ଣ ହେଉଛି ନା ଭଜୁଛି ବା ରହୁଛି ବା ଆଶ୍ରୟ ମାଗୁଛି ବା ଆଶ୍ରୟ କରିକି ରହିଛି। ଚିଲିକା ତୋର ଏହି ଶୋଭାବନ ବର୍ଣ୍ଣୋତ୍ସବ ଦୃଶ୍ୟମୟ ଦୃଶ୍ୟ ସାୟନ୍ତନ। ଏଠି କବି କହିଛନ୍ତି କ'ଣ ନା ଚିଲିକାକୁ ପ୍ରଶଂସା କରିଛନ୍ତି କି ଚିଲିକା ତୋର ଏହି ଯେଉଁ ଶୋଭାବନ, ଏଇ ଶୋଭା ଗୁଡ଼ିକ ବର୍ଣ୍ଣୋତ୍ସବମୟ, ବହୁତ ବର୍ଣ୍ଣନାମୟ ଦୃଶ୍ୟ ସାୟନ୍ତନ, ତୋର ସନ୍ଧ୍ୟାକାଳୀନ ଦୃଶ୍ୟ। ଏତିକି କହି ମୁଁ ରହୁଛି। ଆମର ଚିଲିକାର ସୈନ୍ତନ ଦୃଶ୍ୟ କବିତାଟି ଶେଷ ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ। ତ ଯଦି ଭଲ ଲାଗିଥିବ ଏ କବିତାଟି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।